ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ମାଣ କଲେ କୋଠା ରଙ୍ଗ ବଦଳାଇ ଫିତା କାଟି ବାହାବା ନେଉଛନ୍ତି ଏବେର ସରକାର। ରାଜ୍ୟ ସରକାରଙ୍କ ରଙ୍ଗ ବଦଳା ରାଜନୀତିକୁ ବିଭିନ୍ନ ମହଲରୁ ସମାଲୋଚନା। କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପୁରଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ଏକ ଅତ୍ୟାଧୁନିକ କୋଠା ନିର୍ମାଣ କରିଥିଲେ। କୋଠା କାର୍ଯ୍ୟ ସରିବା ସହ ରଙ୍ଗ ବି ମରାଯାଇଥିଲା। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରଙ୍ଗକୁ ପୁଣି ବଦଳାଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 180 କୋଟି ଟଙ୍କାର ବ୍ୟୟରେ ମୁଖ୍ୟ ଚିକିତ୍ସାଳୟ ସହ ଡକ୍ଟର ଓ କର୍ମଚାରୀ କ୍ୱାର୍ଟର୍ସ ନିର୍ମାଣ କରାଯାଇଥିଲା। କେଉଁ କାରଣ ପାଇଁ ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ କରି ରଙ୍ଗ ବଦଳାଇଲେ ତାହାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲା ଚିକିତ୍ସାଳୟରେ ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି କିମ୍ବା ପର୍ଯ୍ୟାପ୍ତ ବେଡ୍ ନଥିବାରୁ ରୋଗୀ ବାରଣ୍ଡାରେ ଶୋଉଛନ୍ତି। ଏପରି ସ୍ଥଳେ ସମସ୍ୟାକୁ ଗୁରୁତ୍ୱ ନ ଦେଇ ରଙ୍ଗ ବଦଳାଇ ଉଦ୍ଘାଟନ